ମହାପ୍ରଭୁଙ୍କ ଅନନ୍ୟ ପୀଠ, ପ୍ରାକୃତିକ ପରିବେଶରେ ଭରପୁର ନୃସିଂହନାଥ ପୀଠ, ସୁନ୍ଦର ମନଲୋଭା ଏ ସ୍ଥାନରେ ମହାପ୍ରଭୁଙ୍କର ବ୍ରହ୍ମଣାକ୍ଷର ମହାଯଜ୍ଞର ସତ୍ସଙ୍ଗ ହଲ୍ ହେଇଛି। ଆକର୍ଷଣୀୟ ଜଙ୍ଗଲ ଘେରା ପାହାଡ଼ର ପାଦଦେଶରେ ମହାପ୍ରଭୁଙ୍କର ପାଇଁ ଆୟୋଜନ କରାଯାଇଛି। ଆମେ ବି ଆସିଛୁ, ଆପଣମାନେ ବି ଶୀଘ୍ର ଆସନ୍ତୁ। ପଶ୍ଚିମାଞ୍ଚଳର ଅନେକ ଭାଇ ଭଉଣୀମାନେ ଜୋରଦାରରେ ମହାପ୍ରଭୁଙ୍କ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ସରିଯାଇଛି ଗୋଟେ ପାଦୁକା ମଣ୍ଡପ, ଷଷ୍ଠୀ ମଣ୍ଡପ, ସତ୍ସଙ୍ଗ ମଣ୍ଡପର କାର୍ଯ୍ୟ ଜୋରଦାର ଚାଲିଛି। ଏଠି ଆମର ମହାପ୍ରଭୁଙ୍କର କୈବଲ୍ୟ ମଣ୍ଡପ ଦୂତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆମର ଦେବଗଡ଼ ସମ୍ବଲପୁରର ଭାଇମାନେ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର ଜଗନ୍ନାଥ ପୀଠ। ଆମର ସମସ୍ତ ଷ୍ଟଲ୍ କାମ ସରିଯାଇଛି। ଏପଟେ ଆମର ନାମ ମଣ୍ଡପ ବି ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଯାଇଛି। ନାମ ମଣ୍ଡପ ସେପଟେ ଆନନ୍ଦ ବଜାରର ବି ମଧ୍ୟ ରଖାଯାଇଛି। ଏଠି ଆମର ପାନ୍ଥ ନିବାସ ମଧ୍ୟ ରହିଛି, ଯାହାକି ଆମର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ରହିବାର ଏହି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏଠି ଆମର ଆନନ୍ଦ ବଜାର କରାଯାଇଛି, ମା ଅନ୍ନପୂର୍ଣ୍ଣାଙ୍କ ମଣ୍ଡପ, ଶେଷ ପର୍ଯ୍ୟାୟରେ ରମଣାକ୍ଷର ମଣ୍ଡପ, ଯଜ୍ଞ ମଣ୍ଡପ, ଅକୁରା ରୋପଣ ଘର, ଅକୁରା ରୋପଣ ଘର ପଛପଟେ ଆମର ଷୋଳ ଶ୍ରଦ୍ଧାର ମଣ୍ଡପ, ଏଇ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି। ଦ୍ରୁତଗତିରେ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଦେବଗଡ଼ର ଭାଇମାନେ, ଅନୁଗୁଳର ଭାଇମାନେ, ସମ୍ବଲପୁରର ଭାଇମାନେ। ଆମର ଅକୁରା ରୋପଣ ଘର, ଯଜ୍ଞ ମଣ୍ଡପ ଏଠାରେ ସରିବା ଉପରେ ବହୁତ ଦୂରଦୂରାନ୍ତର ଭାଇମାନଙ୍କର ଆଗମନ ବି ମଧ୍ୟ ଏବେଠାରୁ ହେଲାଣି। ଅନନ୍ୟ ସେବାକାରୀମାନେ ଏମାନେ ସବୁ ଲାଗିଛନ୍ତି, ଆଜି ବାଉଁଶ କଟାର କାର୍ଯ୍ୟରେ ପ୍ରାୟ ସହଯୋଗ କରୁଛନ୍ତି। ଆମର ଷୋଳ ଶ୍ରଦ୍ଧାର ମଣ୍ଡପ, ଆପଣମାନେ ପ୍ରାୟତଃ ଦେଖିଥିବେ ଠାକୁରଙ୍କର ଗୋଟେ ବିଗ୍ରହ, ଯେଉଁ ବିଗ୍ରହରେ କି ଠାକୁର ଗୋଟେ ବର ଗଛ ପାଖରେ ଠିଆ ହୋଇଥିବାର ଦୃଶ୍ୟ। ଆମେ ତ ଜାଣିନଥିଲୁ, ଏଇଠି ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ 2010 ମସିହାରେ ପ୍ରଭୁ ନିଜେ ଏଇଠି ଉପସ୍ଥିତ ଥିଲେ। ଅନେକ ଭାଇମାନେ ଦୂରଦୂରାନ୍ତରୁ ଅନେକ ଗାଡ଼ି ଅଲରେଡ଼ି ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ଯିଏକି ଏକ ପର୍ଯ୍ୟଟନସ୍ଥଳୀ, ସୁନ୍ଦର ପୀଠ, ବହୁତ ଦୂରଦୂରାନ୍ତର ଲୋକ ବି ମଧ୍ୟ ଉପସ୍ଥିତ ହେଲେଣି ଏଠି।
প্রথম চরম চৈতন্য মহাযজ্ঞরে যেভাবে দলচঞ্চল থিলা ক্ষেত্রদেবী উৎসব মানকরে ভক্তঙ্কর যেভাবে ভিড় থিলা আজ্ঞা গোচর হইলা হরক ছুঁয়া যেমিতি কানে কহিগলা যাহা দেখু সবু নাহি নাহি রে সত্য সুবর্ণ ক্ষেত্রর সাই রে অছুঁয়া দিয়কু দেলি ছুঁই রে মোর দেহ মন সুসুদ্ধ
শ্রীপদ অটয় অভয় পদ।
Thank you.